ନମସ୍କାର, ଆଜି ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନ କରିବାକୁ ଚାହୁଁଛି। ତାକୁ ଆମ ଜୀବନରେ ପ୍ରୟୋଗ କଲେ ଆମ ଜୀବନରେ ବିରାଟ ପରିବର୍ତ୍ତନ ଆସିପାରିବ। ତେବେ ଆସନ୍ତୁ ସେ କଥାକୁ ଜାଣିବା। ରାମାୟଣରେ ରାବଣ ଏକ ବଡ଼ ବିଦ୍ୱାନ ବ୍ୟକ୍ତି ଥିଲେ। ରାବଣକୁ ରାମ ବଧ କରିବା ସମୟରେ ରାବଣ ଭୂମିରେ ପଡ଼ି ରହିଥିବା ବେଳେ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କୁ କହିଲେ, ଯାଅ ଅନୁଜ ଲକ୍ଷ୍ମଣ, ରାବଣଙ୍କ ଠାରୁ କିଛି କଥା ଶିକ୍ଷା କର। ସେତେବେଳେ ଲକ୍ଷ୍ମଣ ଯାଇ ରାବଣଙ୍କ ପାଖରେ ପହଞ୍ଚିଲେ ଓ ରାବଣ ତାଙ୍କୁ ତିନୋଟି କଥା ବିଷୟରେ କହିଥିଲେ। ପ୍ରଥମ କଥାଟି ହେଉଛି, ଶୁଭ କାର୍ଯ୍ୟରେ ବିଳମ୍ବ କରନ୍ତୁ ନାହିଁ। ଦ୍ୱିତୀୟ କଥାଟି ହେଉଛି, ନିଜ ଶତ୍ରୁକୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। କାରଣ ରାବଣ ଯାହାକୁ ସାଧାରଣ ମାଙ୍କଡ଼ ଓ ଭାଲୁ ଭାବୁଥିଲା, ସେଇମାନେ ସମସ୍ତେ ତାଙ୍କ ସେନାର ଧ୍ୱଂସ କରିଥିଲେ। ତୃତୀୟ କଥା, ଘରର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଏହି ତିନୋଟି ମହତ୍ତ୍ୱପୂର୍ଣ୍ଣ କଥାକୁ ମନେ ରଖିଥିବ। ତେଣୁ ଆମେ ଏହାକୁ ଜୀବନରେ ପ୍ରୟୋଗ କଲେ ଆମ ଜୀବନରେ ବିରାଟ ପରିବର୍ତ୍ତନ ଆସିପାରିବ। ତେଣୁ ଏହି ଉପଦେଶମୂଳକ କଥାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେଣୁ ଆଶା କରୁଛି ଆପଣମାନେ ଏହି କଥାକୁ ନିଜ ଜୀବନରେ ପ୍ରୟୋଗ କରିବେ ଏବଂ ନିଜକୁ ପରିବର୍ତ୍ତନ କରିପାରିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ଅନୁରୋଧ, ଏହାକୁ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।